କିଛି ସୋରିଷ ତେଲ ନେଇଯିବା। ସେଥିରେ କିଛି ଇଲିଶ ମାଛ ଲୁଣ ହଳଦୀ ଦେଇ ଭଲ ଭାବେ ଗୋଳାଇ ନେବା ଏବଂ ସେହି ସୋରିଷ ତେଲରେ ତାକୁ ଭାଜି ନେବା। ସମସ୍ତ ଇଲିଶ ମାଛ ଭାଜି ହୋଇଗଲା ପରେ ତାପରେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପୂର୍ବରୁ ମୁଁ କହି ରଖୁଛି, ଆପଣମାନେ କଞ୍ଚା ଇଲିଶ ମଧ୍ୟ କରିପାରିବେ। କଞ୍ଚା ଇଲିଶ କଲେ ଆହୁରି ଭଲ ଲାଗେ। ମାଛ ଗୁଡ଼ିକ ସବୁ ଭଜା ହୋଇଛି। ତାପରେ ସେହି ସୋରିଷ ତେଲରେ କିଛି କଳା ଜିରା ଦେଇଦେବା ଏବଂ ସେଥିରେ ବାଟି ରଖିଥିବା ସୋରିଷ, କଞ୍ଚା ଲଙ୍କା ଓ ରସୁଣ ବଟା ଦେଇଦେବା ଏବଂ ସ୍ୱାଦ ଅନୁସାରେ ଚିନି ଦେଇଦେବା ଏବଂ ତାପରେ ସେଥିରେ କିଛି ଲଙ୍କା ଗୁଣ୍ଡି, କିଛି ହଳଦୀ ଗୁଣ୍ଡି ଓ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଗୋଟିଏ ଟମାଟରକୁ କାଟି ଦେଇଦେବା ଏବଂ ସେଥିରେ 2ଟି ଲଙ୍କା, କଞ୍ଚା ଲଙ୍କା ଦେଇଦେବା ଏବଂ ଭାଜି ରଖିଥିବା ମାଛକୁ ଦେଇ ପ୍ରସ୍ତୁତ କରିନେବା ସୋରିଷ ଇଲିଶ ମାଛ। ଏହିପରି ଇଲିଶ ମାଛ